ନମସ୍କାର ଦର୍ଶକ ବନ୍ଧୁ, 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟା ମନ୍ଦିରରେ ଶ୍ରୀରାମ ବିରାଜମାନ କରିସାରିଛନ୍ତି। କେବଳ ଏହି ଗୋଟିଏ ଦିନ ପାଇଁ ଦୁଇ ଧର୍ମର ଲୋକ ମଧ୍ୟରେ କେତେ ଯୁଦ୍ଧ, କେତେ ରକ୍ତପାତ ଘଟିଛି। ବର୍ଷ ବର୍ଷ ଧରି ସଂଘର୍ଷ କଲା ପରେ ଶେଷରେ 22 ଜାନୁଆରୀ 2024 ମସିହାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଶ୍ରୀରାମଙ୍କ ମୂର୍ତ୍ତି କଳା ରଙ୍ଗର କାହିଁକି ହେଲା, ଅନ୍ୟ କୌଣସି ରଙ୍ଗରେ କାହିଁକି ନୁହେଁ? ମୂର୍ତ୍ତିକୁ 51 ଇଞ୍ଚ ଉଚ୍ଚତା ରଖିବା କାରଣ କ'ଣ? ଆସନ୍ତୁ ଶ୍ରୀରାମଙ୍କ ମୂର୍ତ୍ତି ସମ୍ବନ୍ଧୀୟ ସମସ୍ତ ରହସ୍ୟ ବିଷୟରେ ଜାଣିବା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ 500 ବର୍ଷ ପରେ ଅଯୋଧ୍ୟା ସିଂହାସନରେ ପୁଣି ଥରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀରାମ। ଯେତେବେଳେ ପ୍ରଚାର ହେଲା 22 ଜାନୁଆରୀରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ସାରା ଭାରତରେ ଖୁସିର ଲହରୀ ଖେଳିଗଲା ଏବଂ ପ୍ରାଣ ପ୍ରତିଷ୍ଠା ଦିନ ମଧ୍ୟ ସମଗ୍ର ଭାରତ ବର୍ଷରେ ଦୀପାବଳି ପାଳନ କରାଗଲା। ଚାରି ଦିଗରେ ଖାଲି ଖୁସିର ଲହରୀ। କେଉଁଠି ଭଜନ କୀର୍ତ୍ତନ ତ କେଉଁଠି ରାମାୟଣ ପାଠ କରି ସମସ୍ତ ଭାରତୀୟ ପ୍ରଭୁ ଶ୍ରୀରାମଙ୍କ ସ୍ୱାଗତ କରିଥିଲେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ହେଲା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା ଯେ ରାମଲଲାଙ୍କ ମୂର୍ତ୍ତି କଳା ରଙ୍ଗର କାହିଁକି? ରାମଲଲାଙ୍କ ମୂର୍ତ୍ତି ଚୟନ ପାଇଁ ମଧ୍ୟ ଗୋଟିଏ ସଭା ଆୟୋଜିତ ହୋଇଥିଲା ଏବଂ କଳା ରଙ୍ଗକୁ ବାଛିବା ପଛରେ ମଧ୍ୟ ଦୁଇଟି କାରଣ ରହିଛି, ଯଥା ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ। ଏହି ଦୁଇଟି କାରଣ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ମୂର୍ତ୍ତି ବିଷୟରେ କିଛି ଜାଣିନେବା। ରାମଲଲାଙ୍କ ମୂର୍ତ୍ତିକୁ କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜ ନିର୍ମାଣ କରିଛନ୍ତି। ଏହି ଦିବ୍ୟ ମୂର୍ତ୍ତିକୁ ହସୁଥିବାର ସମସ୍ତେ ଦେଖୁଛନ୍ତି। ମୂର୍ତ୍ତିରେ ରାମଲଲାଙ୍କ 5 ବର୍ଷର ପିଲାବେଳର ରୂପ ରହିଛି। ମୂର୍ତ୍ତିର ବିଶେଷତ୍ୱ ଏହା ଯେ ଏହା କେବଳ ଗୋଟିଏ ପଥରରେ ନିର୍ମିତ। ଏହାର ଓଜନ 200 କିଲୋଗ୍ରାମ ଓ ଉଚ୍ଚତା 51 ଇଞ୍ଚ। ରାମଲଲାଙ୍କ ଏହି ସୁନ୍ଦର ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କ 10 ଅବତାର ରହିଛି। ଏହି 10 ଅବତାର ମଧ୍ୟରେ ମତ୍ସ୍ୟ, କଶ୍ୟପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ଶ୍ରୀକୃଷ୍ଣ, ବୁଦ୍ଧ ଓ କଲ୍କି। ମୂର୍ତ୍ତିକୁ ଧ୍ୟାନର ସହ ଦେଖିଲେ ପ୍ରଭୁଙ୍କ ସମସ୍ତ ଅବତାରକୁ ଏଥିରେ ଦେଖିପାରିବେ। ଏବେ ଜାଣିବା କଳା ରଙ୍ଗ ପଛରେ ଥିବା ଆଧ୍ୟାତ୍ମିକ ତଥ୍ୟ। ଶ୍ରୀ ରାମଲଲାଙ୍କ ମୂର୍ତ୍ତି ଯେଉଁ ପଥରରେ ନିର୍ମିତ, ସେହି ପଥରର ନାମ ହେଉଛି କୃଷ୍ଣଶିଲା ବା କୃଷ୍ଣ ପଥର, ଯାହାକି ଶାଲଗ୍ରାମ ପଥର ମଧ୍ୟ କୁହାଯାଏ ଏବଂ ଏହି ଶାଲଗ୍ରାମ ପଥରକୁ ବିଷ୍ଣୁଙ୍କ ପ୍ରତୀକ କୁହାଯାଏ, ଯେମିତି ଶିବଙ୍କ ପ୍ରତୀକ ଶିବଲିଙ୍ଗ ଅଟେ। ଶାଲଗ୍ରାମ ପଥରକୁ ଘରେ ଘରେ ପୂଜା ଅର୍ଚ୍ଚନା କରାଯାଏ। ଏହି ପଥରଟି କେବଳ ନେପାଳର ଗଣ୍ଡକ ନଦୀରେ ମିଳିଥାଏ। ନେପାଳକୁ ଶ୍ରୀରାମଙ୍କ ଶ୍ୱଶୁର ଘର ମଧ୍ୟ କୁହାଯାଏ ଏବଂ ପୌରାଣିକ ଗ୍ରନ୍ଥ ରାମାୟଣ ଓ ମହାଭାରତରେ ମଧ୍ୟ ଉଲ୍ଲେଖ ରହିଛି ଯେ ଭଗବାନ ଶ୍ୟାମ ବର୍ଣ୍ଣର ଅଟନ୍ତି। ସେଇଥିପାଇଁ ମଧ୍ୟ ଶ୍ରୀରାମଙ୍କ ମୂର୍ତ୍ତିକୁ କଳା ରଙ୍ଗରେ ନିର୍ମାଣ କରାଯାଇଛି। ଏବେ ଜାଣିବା ବୈଜ୍ଞାନିକ ତଥ୍ୟ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ମନ୍ଦିରରେ ଭକ୍ତମାନେ ମୂର୍ତ୍ତି ଉପରେ କ୍ଷୀର, ଜଳ କିମ୍ବା ଭୋଗର ଅଭିଷେକ କରିଥାନ୍ତି ଏବଂ ସେହି ପାଦୁକା ବା ପ୍ରସାଦକୁ ନିଜେ ମଧ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ଧ୍ୟାନ ଦେବେ, ପୁରୁଣା ମନ୍ଦିରମାନଙ୍କରେ ସେସବୁ ଧୀରେ ଧୀରେ ବନ୍ଦ ହୋଇ ଆସୁଛି ଓ ନିୟମ ଅଛି ଯେ ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ, କେବଳ ଦର୍ଶନ କରିପାରିବେ। ଏହାର କାରଣ ହେଲା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଯୋଗୁଁ ମୂର୍ତ୍ତିଗୁଡ଼ିକର ଧୀରେ ଧୀରେ କ୍ଷୟ ଘଟିଥାଏ ଏବଂ ରସାୟନଯୁକ୍ତ ପ୍ରସାଦ ସେବନ କରିବା ଦ୍ୱାରା ମଧ୍ୟ ରୋଗର ଶଙ୍କା ଥାଏ। କିନ୍ତୁ ଏହି ଶାଳଗ୍ରାମ ପଥର ବା କଳା ପଥର ହଜାର ହଜାର ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯେମିତିକି ସେମିତି ରହିଥିବ। କ୍ଷୀର କିମ୍ବା ଜଳ ଅଭିଷେକ କଲେ ମଧ୍ୟ କ୍ଷୀରର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଆପଣ ଅଚିନ୍ତା ସେହି କ୍ଷୀରକୁ ଗ୍ରହଣ କରିପାରିବେ। କାରଣ ଏହା ଯେ ଏହି ଶାଲଗ୍ରାମ ପଥରର କୌଣସି ରାସାୟନ ପ୍ରତିକ୍ରିୟା କରେ ନାହିଁ। ଶ୍ରୀ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ 51 ଇଞ୍ଚ ଉଚ୍ଚତା ରଖିବାର ମୂଳ ଉଦ୍ଦେଶ୍ୟ ଏହା ଯେ ଭକ୍ତମାନେ ଅତି ସହଜରେ ଦୂରରୁ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଅଯୋଧ୍ୟା ରାମଲଲାଙ୍କ ମୂର୍ତ୍ତିର ଗୁପ୍ତ ରହସ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟା 4ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।